ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଏକ ପ୍ରକାର କାଢ଼ା, ଯେଉଁଟାକି ପେଟ ଗରମ ହେଇ ହେଉଥିବା ଶୁଖିଲା କାଶ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ପୁଅକୁ ମୋର 2 ଦିନ ହେଲାଣି ଜ୍ୱର। ଜ୍ୱର ତ ଯାହା କଷ୍ଟ ଦେଉଛି ଦେଉଛି, ତା ସାଙ୍ଗରେ ଶୁଖିଲା କାଶ। ଶୋଇଲା ବେଳକୁ ପ୍ରାୟ ଖାଲି ଖଁ ଖଁ ହେଇ କାଶୁଛି ଆଉ ରାତି ଭର ଶୋଇପାରୁନି। ବହୁତ ବ୍ୟସ୍ତ ଲାଗୁଥିଲା। ବାପା ଫୋନ୍ କରି କହିଲେ, ତାକୁ ଟିକେ କାଢ଼ା ପ୍ରସ୍ତୁତ କରିକିରି ଦେ। ସେଥିପାଇଁ ମୁଁ ନେଇଗଲି 10-12ଟି ଗୋଲମରିଚ, ଦୁଇଟି ଗୁଜୁରାତି, ଦୁଇ ଖଣ୍ଡ ଡାଲଚିନି, ଖଣ୍ଡେ ଅଦା। ତାକୁ ଭଲ ଭାବରେ ଛେଚି ନେଲି। ପ୍ରଥମେ ପ୍ୟାନ୍ରେ ପାଣି ବସାଇ ଦେଇଛି ଆଉ ତା ଦେହରେ ଦୁଇଟି ତେଜପତ୍ର ବି ପକାଇ ନେଇଛି। ତାପରେ ଏଇ ଛେଚା ମିଶ୍ରଣକୁ ତା ଦେହରେ ଆମେ ଦେଇଦେବା। ଆଉ ପାଣି ଆମେ ଯେତିକି ନେଇଥିବା, ସେଟା ପୁରା ଫୁଟି ଫୁଟିକିରି ଯେମିତି ଅଧା ହେବ। ପାଣି ଅଧା ହେଇଗଲା ପରେ ଆମେ ତାକୁ ଛାଣିକିରି ପିଲାଙ୍କୁ ପିଇବା ପାଇଁ ଦେବା। ଆଉ ଏଥିରେ ଆଉ ଗୋଟେ ଭଲ ଜିନିଷ ପଡ଼ିବ, ତାଳ ମିଶ୍ରି, ଯେଉଁଟାକି ମାନେ ଆୟୁର୍ବେଦିକ ଟାଇପ୍ର ମିଶ୍ରି। ଏଇଟା ତାଳରୁ ତିଆରି ହେଇଥାଏ ଆଉ ଏଇଟା ବହୁତ ଦେହ ପାଇଁ ବହୁତ ଭଲ ଆଉ ପେଟ ବି ଥଣ୍ଡା ରଖେ। ଏଇଟା ଛୋଟବେଳେ ବି ମୋ ପୁଅ ଝିଅ ପିଅନ୍ତି। ଝିଅ ପାନମହୁରି ଆଉ ତାଳ ମିଶ୍ରି ପକେଇକିରି ମୁଁ ରାତିରେ ଭିଜେଇକି ରଖିଦିଏ। ସକାଳୁ ସକାଳୁ ସେମାନେ ବି ପିଅନ୍ତି। ଏଇଟା ମୋ ଶାଶୁ ମୋତେ ଶିଖେଇଥିଲେ, ଯେଉଁଟାକି ପେଟ ସଫା ହେବ, ଛୁଆମାନଙ୍କର କିଛି ପ୍ରୋବ୍ଲେମ୍ ହେବନି ଡାଇଜେସନ୍ରେ। ସତରେ ଗୁରୁଜନମାନେ କେତେ କଥା ଆମକୁ ଶିଖେଇଥାନ୍ତି। ମେଡ଼ିସିନ ପ୍ରାୟ ଏତିକି ସେ ଡେଲି ଖାଉଛି, କିନ୍ତୁ କିଛି ଇଫେକ୍ଟ ନାହିଁ। କାଶର ଯେମିତି କାଶ ହେବା କଥା, ସେମିତି ହେଉଛି। ଏଇଟା ବାପା ମୋତେ ବତେଇଲା ପରେ ମୁଁ ତାକୁ ପ୍ରସ୍ତୁତ କଲି ଆଉ ଅଧା କପ୍ ସାଙ୍ଗେ ସାଙ୍ଗେ ଗରମ ଗରମ ସନ୍ଧ୍ୟାବେଳେ ଛାଣିକିରି ଦେଇଦେଲି, ତା ଦେହରେ ଗୋଟେ ଚାମଚ ହନି ମିଶାଇକିରି। ଆଉ ଯାହା ରହିଲା, ତାକୁ ସକାଳେ ଖାଲି ପେଟରେ ଦେବା ପାଇଁ ରଖିନେଇଛି।